ମଲା ପରି ହେଇକରି ରହିଯାଉଛେ, ଗାଈ ଗୋରୁ ବଳିଆ ହେଇକରି। ଆପଣ ଦେଖୁଛ ତ ବନ ପାହାଡ଼େ କି ମାହାର ଲୋକ ନାହିଁ, ବାପାର ଲୋକ ନାହିଁ, କି କେନ୍ ସାହା ହେବା ଲୋକ ନାହିଁ ନା। ଅମାନବିକତା ଆଉ ଅନ୍ଧବିଶ୍ୱାସ, କୁସଂସ୍କାର ଭଳି ଅସାମାଜିକ ଭାବନା ଆଜି ନିରୀହ ପାଇଁ ଦାଉ ସାଜୁଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତା ଅଭାବରେ ମଣିଷ ଆଜି ଖାଣ୍ଟି ହେଉଛି। ମଣିଷ ସମାଜରେ ରହିବାକୁ ଭଲ ପାଏ, ସମାଜ ବ୍ୟକ୍ତିର ଦୁଃଖ ସୁଖରେ ଠିଆ ହୋଇଥାଏ, କିନ୍ତୁ ଯେତେବେଳେ ସମାଜ ମଣିଷକୁ ଦୂରେଇ ଦିଏ ତାହେଲେ ଅସହାୟ ହୋଇ ବେସାହାରା ଜୀବନ ଜୀଇଁବାକୁ ବାଧ୍ୟ ହୋଇଥାଏ। ହେଲେ ଦୁର୍ଭାଗ୍ୟ ସବୁ ବୁଝିସାରିଥିବା ସମାଜ କାହିଁକି ବେଳେବେଳେ ପରକରେ ଓ ଅସହାୟ କରି ଛାଡ଼ିଦିଏ, ଯାହା ଏକ ବିଡ଼ମ୍ବନାର ବିଷୟ। ଏଭଳି ଏକ ଅମାନବୀୟ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରମପୁର ବ୍ଲକ ତଳଛାପି ଗାଁରେ। ଏକ ଅସହାୟ କୁଷ୍ଠରୋଗୀ ହେଉଛି କଦମ ମାଝି। ଦୀର୍ଘଦିନ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା କଦମାକୁ ଆଜି ସମାଜ ଅଲଗା କରିଦେଇଛି। ଏହି ବ୍ୟାଧି ପାଇଁ ସେ ଅବିବାହିତ ଥିବାବେଳେ ନିଜ ଜନ୍ମିତ ପରିବାର ତଥା ବନ୍ଧୁ ପରିଜନ ମଧ୍ୟ କଦମାକୁ ଅଲଗା କରିଛି, ଫଳରେ ଗାଁଠୁ ଦୂର ରାସ୍ତାକଡ଼ ଏକ ଜଙ୍ଗଲରେ ଆଦିମ ମଣିଷ ରହିଥିବା ଭଳି ଏକ ପଥର କୁଡ଼ିଆରେ ରହିବାକୁ ବାଧ୍ୟ ହେଉଛି। ପିଇବା ପାଣି ହେଉ ଅବା ଗାଧୋଇବା ପାଇଁ ଗଲେ ଲୋକେ ଘୃଣା କରି ବ୍ୟାରଣ କରୁଥିବା କହିଛନ୍ତି କଦମା ମାଝି। ଯେ କେହି ହେଉ ନା କାହିଁକି ନ ଦେଖିଲେ ବିଶ୍ୱାସ କରି ହୁଏନି। ଏହି ବ୍ୟାଧି ଶରୀରକୁ ଯେଉଁ କଷ୍ଟ ଦେଇଛି ତାଠୁ ଭୟଙ୍କର ହୋଇପଡ଼ିଛି ବାସନ୍ଦ ଜୀବନ। ସାହା ହେବାକୁ କେହି ନଥିବା ବେଳେ ଅସହାୟ ଓ ଦୟନୀୟ ହୋଇପଡ଼ିଛି ବଞ୍ଚିବାର ପ୍ରତ୍ୟେକ ମୁହୂର୍ତ୍ତ। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ, ତାହା କ'ଣ ଏଭଳି ମଣିଷକୁ ବଞ୍ଚିବା ପାଇଁ ସାହାର ହୋଇପାରେ? ସରକାର ତୁରନ୍ତ ଏଭଳି ଅସହାୟ ଲୋକଙ୍କ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନମସ୍କାର। କୁହ ତୁମର ନାଁ କାଁ କହିକରି? ମୋର ନାଁ ତ କଦମା ମାଝି ଆଜ୍ଞା, ଆଉ ମୋର ଗାଁ ନାଁ ତଲଜାପି ଆଜ୍ଞା। ପଞ୍ଚାୟତ ବି ତଲଜାପି ହେଇଗଲା ଆଜ୍ଞା, ଆଉ ଏମିତି ଅବସ୍ଥାରେ ରହିଯାଉଛି। ମୋର କଷ୍ଟ ଦେଖ ଆଜ୍ଞା, ତମେ ମୋର ଶୀତର କି ମୋର ଠେମରା କରିନିଅ। ଏତେ ଅବସ୍ଥାରେ ଆଜ୍ଞା ରହିଯାଉଛି ମୁଇଁ, କେନ୍ ମା ନାହିଁ, ବାପା ନାହିଁ, ଭାଇ ନାହିଁ, ପୋହ ନାହିଁ, କକା ପତ୍ରା ବା ସେମାନଙ୍କୁ କାମ କରିଦେଲେ ଆଜ୍ଞା, ବତିଆ ସତିଆ ପଟାଇଲେ କହୁଛି, ଏଇଟା ବି ନାଇଁ ଚଲି ହେବାର। ସରକାର ତମକେ ଗ୍ରହଣ ନାଇଁ କରବାର କି ମୁଇଁ ନାଇଁ, ସରକାରକେ ମୁଇଁ ଆପତ୍ତି ନାଇଁ କରିପାରବାର, କହି ନାଇଁ ପାରବାର। ରାମପୁର ଯାଇକରି ତମେ ରାମପୁର ଯିବି ବୋଲେ ଆଜ୍ଞା, ଗାଡ଼ି ଫାଡ଼ିରେ କି କେନ୍ ଅଟୋ ଉଠାଲେ ଅଟୋ ଲୋକ ଇ କେନ୍ ଜଗା ଦେବେ ଆଜ୍ଞା, କୁର୍ଚା କୁର୍ଚି ହେଇକରି ବସିକରି କେନ୍ ମତେ ଗୋଟେ ଲୋକ ବହି ନେବେ କି? ତମର ପିଲା ଟୁକେଲ କେତେ? ପିଲା ଟୁକେଲ ନାଇଁ ନା ଆଜ୍ଞା, ଗୋଟେ ଜଣ ନା। ତମ ବାହା ନାଇଁ? ବାହା ନାଇଁ ହେଇ ଆଜ୍ଞା।
ହେଲେ ତମର ପରିବାର ବାପା ମା ଭାଇ ମାନେ ସବୁ କେନ ଅଛନ୍? ମୋ ପରିବାର ଲୋକ ବୋଲେ ଆମର କକା ପତ୍ର ତଲଜାପି ଅସନ୍ ଆଜ୍ଞା, ଉଡ଼ି ସାମ୍ନାରେ ଅସନ୍। ଆରେ ତମକେ ଚାଉଳ ମିଳୁଛେ କି ନାଇଁ ସରକାର ତରଫରୁ? ସରକାର ଚାଉଳ କାର୍ଡ ଚାଉଳ ନାଇଁ ମିଳିଲା ନା ଆଜ୍ଞା। କେତେ ମିଳୁଥିଲା ଆଗେ? ଆଗେ ମିଳିଥିଲା ଯେ ପାଞ୍ଚ କି ଯେ ତ ଏବେ ମିଳୁଛି ମିଳିଥିଲା ଆଜ୍ଞା। ଆଗକୁ ମିଳିଥିଲା ପଚିଶ କେ ଜି ମିଳିଥିଲା ଆଜ୍ଞା, ସେ କାର୍ଡ଼ ବି କାଟି ହେଇଗଲା। ଆଉ ଏବେ ପାଞ୍ଚ କେ ଜି କାର୍ଡ଼ ବି ମିଳିଥିଲା, ସେଟା ବି ଏବେ କାଟିଥିଲା ଆଜ୍ଞା। ଭତ୍ତା ମିଳିଥିଲା କି? ଭତ୍ତା ମିଳିଥିଲା ଆଜ୍ଞା, ଏ ମାସଟା ଗଲା ମାସଟା ନାଇଁ ପାଇ। ଆଉ ଘର? ଘର ନାଇଁ ପାଏ ଆଜ୍ଞା। ଘର ବି ତମକୁ ନାଇଁ ମିଳେ? ନାଇଁ। ଆଚ୍ଛା, ତମେ ଏଇ ଜାଗାରେ କେନ୍ତା ତମେ ଘର କୁଡ଼ିଆ କଲ? ଏଇଟା ଆଜ୍ଞା ସେ ଆମ କକା ପତ୍ର ପିଲାମାନଙ୍କୁ କରିଦିଅ ବୋଲା କି ଏଇଟା ଟିକେ ଭଲ ଭଲ କାନା କରିଦେଲେ ଆରି ଏତେ ରହିଯାଉଛେ ବର୍ଷା ଅନ୍ଧାର ବୋଲିକି ମଲା ପରି ହେଇକରି ରହିଯାଉଛେ ଗାଈ ଗୋରୁ ବଳିଆ ହେଇକରି। ଆପଣ ଦେଖୁଛ ତ ସେ ବନ ପାହାଡ଼ କି ମାହାର ଲୋକ ନାହିଁ, ବାପାର ଲୋକ ନାହିଁ, କି କେନ୍ ସାହା ହେବା ଲୋକ ନାହିଁ ନା। ହେଲେ ତମେ ଗାଁରେ ନାଇଁ ଥାଇକରି ଗୋଟେ ପାହାଡ଼ ଜଙ୍ଗଲ ଭିତରେ କାଇଁ କରମୁ? ହେନ୍ତା ତ ଲୋକ ଗୁର୍ନା ଖୋଳି ଦେବେ ବୋଲି କରେ ଆଜ୍ଞା। ତମର ପାଖେ କେନ୍ ମାନେ ଅଫିସର ମାନେ ଆଇଲେ ନା ତମକୁ ଦେଖବା? ନାଇଁ ଆଜ୍ଞା ନାଇଁ ଆସି। କେନ୍ ନେତା ମାନେ ଦେଖି ଆଇଲେ ନା? ନେତା ବି ନାଇଁ ଆଜ୍ଞା, ଏ ବାଟକେ ବୁଲୁଛନ୍ ଆଜ୍ଞା କେ ବୋଲି କରି ଜାଣିବି ମୁଇଁ ତ ଏମିତି ପିଟା ଜାଗାରେ ରହିଯାଉଛି। ଗାଁର ପବ୍ଲିକ ଅଡ଼ ଉଡ଼ ଏନ୍ତା ସେନ୍ତା ବୋଲି କହିଲେ ତ କେନ୍ ଅଫିସର ଆସିଲେ ବୋଲିକି ଯାଇକରି ବେଠେଇ ଦେଖି। ସୁରେନ୍ଦ୍ର ଆଜ୍ଞା, ମୁନେଶପଡ଼ା ତଲଝାପି ଆଜ୍ଞା, ତଲଝାପି ପଞ୍ଚାୟତ ତଲଝାପି। ଆରେ କଦମାକେ ବହୁତ ଦୁଃଖୀ ହେଇଯାଇଛେ, କୁଷ୍ଠ ରୋଗ ହେଇଯାଇଛେ, ସେଥିପାଇଁ ଲୋକ ନାଇଁ କି ଏଲାଉ କରବାର ନାହିଁ ନା, ତାକୁ ଜଙ୍ଗଲେ ଘର ବାନ୍ଧିକରି ରୁହ ବୋଲୁଛୁ। ସରକାର ବି ସାହାଯ୍ୟ କରୁଛନ୍ତି ନ କଲା ପରେ ସେ ଆଜି ଯିବୁ କାଲି ଯିବୁ ଖାଲି ପବ୍ଲିକ ତମାନେ ସରକାର ସାହାଯ୍ୟ ମାଗିଦେବୁ, ଏ କରିବୁ ସେ କରିବୁ, କୌଣସି ଲୋକ ତାକୁ ଚାହିଁବାର ନାହିଁ ନା, ଦେଖବାର ନାହିଁ ନା, ତାକେ ଦେଖିଲେ ଲୋକ ଘୃଣା କରୁଛନ୍ତି, ତା ପାଖରେ ଲୋକ ଯାଉନାହିଁ, କାହିଁ କରିବ? ସେ ଲୋକ ବହୁତ ପରିଶ୍ରମ ହେଇକରି ଖାଉଛି, ପର୍ଯ୍ୟା ଘରେ, ଡଙ୍ଗ ଘରେ, ଘାସି ଘରେ, ଲେଲି ଘରେ, କେଉଁଠି ଘରେ, ଯେକୌଣସି ଘରେ ବି ଖାଉଛି। ତାକେ ଖାଇବା ଲାଗି ଦାନା ନାହିଁ, ପିନ୍ଧିବା ଲାଗି କନା ନାହିଁ, ସେମିତି ଅବସ୍ଥାରେ ସବୁ ବହୁତ ଗୋଲଗୋଲାରେ ରହିଛି। ତାକେ କେବେ ବି ନାଇଁ କି ସୁଖ ଶାନ୍ତି ମିଳିବାର, ଜ୍ୱର ହେଲେ ଜାଣିବାର ନାହିଁ, ପଟିକା ଟାବଲେଟ୍ କୌଣସି ଦେବାର ନାହିଁ ନା, ପବ୍ଲିକ ବି ଦେବାର ନାହିଁ, କେନ୍ ଏଭେନ୍ ଦିଦି କେନ୍ ଆଶା ଦିଦି କୌଣସି ଲୋକ ବି ତାକେ ଏଲାଉ କରବାର ନାହିଁ ନା, ସେଟା କେନ୍ କାହିଁ ନା ଲୋକ କହିଦେଉଛନ୍ତି ଟାବଲେଟ୍ ଦିଅ, ପଟିକା ଦିଅ, ଏ କର ସେ କର। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ ସକାଳ ଖବର।